ଗୁଲୁଆଙ୍କଠାରୁ ଗୋଟି ଗୋଟି ସବୁ ଟଙ୍କା ଆଦାୟ କଲେ ବର୍ଷା। ପୂର୍ବରୁ ବର୍ଷାଙ୍କଠାରୁ ଗୁଲୁଆ ନେଇଥିବା ସବୁ ଟଙ୍କା ଗୋଟି ଗୋଟି କରି ଫେରାଇଲେ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଗୁଲୁଆଙ୍କ କଥା ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଦୁହେଁ ହେଉଛନ୍ତି ହାସ୍ୟ ଅଭିନେତା। ତେବେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ପ୍ରଥମେ ତ ଯେତେବେଳେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ, ସେତେବେଳେ କିଛି ଦିନ ପରେ ଦୁହେଁ ଲିଭ୍-ଇନ୍ରେ ରହିଥିଲେ ଏବଂ ତାପରେ ଦୁହେଁ ଏକାଠି ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଭିଡିଓରେ ମଧ୍ୟ ନଜର ଆସୁଥିଲେ। ଆଉ ତାପରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା ଏବଂ ତା ସହିତ ଖୁବ୍ ଧୁମଧାମରେ ମଧ୍ୟ ଦୁହିଁଙ୍କର ବିବାହ ଶେଷ ହୋଇଥିଲା। ତାଙ୍କ ବିବାହରେ ଅନେକ କଳାକାର ବନ୍ଧୁମାନେ ତାଙ୍କର ଯୋଗ ଦେଇଥିଲେ ଆଉ ତାଙ୍କୁ ସମସ୍ତେ ଖୁବ୍ ଆଶୀର୍ବାଦ କରିଥିଲେ ଭଲରେ ରହିବା ପାଇଁ। ତେବେ ଦୁହିଁଙ୍କର ଅଭିନୀତ ଭିଡିଓ ଗୁଡ଼ିକୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ସୋସିଆଲ ମିଡିଆରେ ଦୁହିଁଙ୍କର ରହିଛନ୍ତି ଅନେକ ଫଲୋଅର୍ସ। ତେବେ ତାଙ୍କ ଭିତରେ ତୁ ତୁ ମେ ମେ ଅନେକ ଦିନ ଧରି ଲାଗି ରହିଥିଲା, କିନ୍ତୁ ତାହା ସାମ୍ନାକୁ ଆସିନଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ତାହା ସାମ୍ନାକୁ ଆସିଥିଲା। ପ୍ରଥମେ ତ ବର୍ଷା ଏନେଇ ଏକ ଭିଡିଓ ପୋଷ୍ଟ କରିଥିଲେ। ତାପରେ ଗୁଲୁଆ କହିଥିଲେ କି ବର୍ଷା ଏମିତି କାହିଁକି କଲେ? ତାପରେ ସେ ମଧ୍ୟ ରିପ୍ଲାଏ ଦେଇଥିଲେ ଏବଂ ପ୍ରଶ୍ନ ଓ ଉତ୍ତର ଭିତରେ ସବୁ ଖେଳ ସାମ୍ନାକୁ ଆସିଥିଲା। ତାଙ୍କ ପାରିବାରିକ ମାମଲା ସମସ୍ତଙ୍କ ସାମ୍ନାରେ ସବୁ କିଛି ଗୋଟି ଗୋଟି କରି ବଖାଣି ହୋଇଗଲା। ଯେଉଁ ଜିନିଷକୁ ଦୁହେଁ ଡରୁଥିଲେ, ତାହା ହିଁ ହେଲା। ଆଉ ଏହାକୁ ନେଇ ଦୁହିଁଙ୍କୁ ଅନେକ ଲୋକ ଟ୍ରୋଲ କଲେ ତ ପୁଣି କେହି କେହି ଦୁହିଁଙ୍କୁ ସମର୍ଥନ ମଧ୍ୟ କଲେ। ତେବେ ଏହାରି ମଧ୍ୟରେ କିନ୍ତୁ ଦୁହିଁଙ୍କ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଯାଇଛି। ତଥାପି ସମସ୍ତେ ଚାହୁଁଛନ୍ତି ଯେ ଯଦି ପୁଣି ଥରେ ସବୁକିଛି ବୁଝାସୁଝା ହୋଇ ଦୁହେଁ ଏକାଠି ରୁହନ୍ତେ, ତେବେ ବେଶ ଭଲ ହୁଅନ୍ତା। କିନ୍ତୁ ଦୁହେଁ ପରସ୍ପରଠାରୁ ବର୍ତ୍ତମାନ ସମୟରେ ଅଲଗା ହେବା ପାଇଁ ପୂରାପୂରି ନିଷ୍ପତ୍ତି ନେଇସାରିଛନ୍ତି, ଆଉ ଯେଉଁଥିପାଇଁ କି କେହି କାହା ମୁହଁ ମଧ୍ୟ ଚାହିଁବା ପାଇଁ ଆଉ ପସନ୍ଦ କରୁନାହାନ୍ତି। ତେବେ ପୂର୍ବରୁ ବର୍ଷା କହିଥିଲେ ଯେ ସେ ତାଙ୍କ ବାପାଙ୍କ ଠାରୁ କିଛି ଟଙ୍କା ନେଇଥିଲେ, ଯାହାକୁ କି ଫେରାଇବା ନିହାତି ଜରୁରୀ, କାହିଁକିନା ଯେତେବେଳେ ତାଙ୍କ ଝିଅର ଖୁସି ପାଇଁ ତାଙ୍କ ବାପା ତାଙ୍କ ଜ୍ୱାଇଁ ଅର୍ଥାତ୍ ଗୁଲୁଆଙ୍କୁ ଟଙ୍କା ଦେଇଥିଲେ, ସେତେବେଳେ କଥା ଅଲଗା ଥିଲା। କିନ୍ତୁ ଯେହେତୁ ଦୁହିଁଙ୍କ ମଧ୍ୟରେ ଆଉ କିଛି ବି ସମ୍ପର୍କ ନାହିଁ, ତାହେଲେ ସେହି ଟଙ୍କା ଗୁଲୁଆ ନିହାତି ଫେରାଇବା ଆବଶ୍ୟକ। ତେବେ ଏନେଇ ଗୁଲୁଆ ମଧ୍ୟ କହିଥିଲେ ଯେ ବର୍ଷାଙ୍କୁ ସବୁ ଟଙ୍କା ଫେରାଇ ଦେବେ ବୋଲି। ତେବେ ପ୍ରକୃତରେ ଗୁଲୁଆ ବର୍ଷାଙ୍କଠାରୁ ସବୁ ଟଙ୍କା ପାଇଛନ୍ତି କି ନାହିଁ, ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ବି ଜଣାପଡ଼ିନାହିଁ। କିନ୍ତୁ ନିହାତି ଭାବରେ ଗୁଲୁଆ ବର୍ଷାଙ୍କର ସବୁ ଟଙ୍କା ଫେରାଇ ଦେବେ ବୋଲି ଆଶା କରାଯାଉଛି। ଜୟ ଜଗନ୍ନାଥ।